ବାପାଙ୍କ ଜି ହଜୁରୀ କରିବା କ'ଣ କମ୍ ଥିଲା ଯେ ତମେ ଏବେ ରାଧିକାର ଜି ହଜୁରୀ କରିବା ଆରମ୍ଭ କରିଦେଲଣି? ତମେ କ'ଣ ଏ ଘରର ଚାକର ଯେ ତମକୁ ଏସବୁ ଆଣିବା ପାଇଁ ପଠାଯାଇଥିଲା? ଆସ୍ତେ କୁହ ଲୋପା, ବାପା ଅଛନ୍ତି, ଶୁଣିଦେବେ। ଆଉ ଗୋଟେ କଥା ଶୁଣ, ଠାକୁରଙ୍କ ମୂର୍ତ୍ତିକି ପୂଜା ଜିନିଷ ନେଇ ଆସିଲେ କେହି ଘରର ଚାକର ହେଇଯାଆନ୍ତିନି, ତମେ ବି ନା। ଯାହା ପାଟିକି ଆସୁଛି ସେୟା କହିଯାଉଛ। ମୁଁ ଖୁସି ଯେ ରାଜ ରାଜେନ୍ଦ୍ର ଆଜି ମୋ କଥା ଶୁଣିଲେ। ମୁଁ ଏଇ ଘରର ସାନ୍ତାଣୀ, ଆଉ ସବୁଦିନ ସେଇ ସାନ୍ତାଣୀ ହେଇକି ରହିବି। ଏ ଦରିଦ୍ର ଝିଅ ଆମ ପରିବାରର ଦାୟିତ୍ୱ ପାଇଁ ସାମାନ୍ୟ ଗୋଟେ ମାଧ୍ୟମ, ଆଉ କିଛି ନୁହେଁ। ଆଚ୍ଛା ଲୋପା, ତମେ ଯାଉନ, ରାଧିକାକୁ ଟିକେ ସାହାଯ୍ୟ କରିବ। ଏସବୁ କାମରେ ହାତ ଦେଲେ ଭଗବାନ ତମକୁ ବି ଆଶୀର୍ବାଦ କରିବେ। ତମକୁ ମୋର ଏଇ ଯୋଉ ନେଲ୍ ପଲିସ୍ ଲଗା ନଖ ଚିକ୍ ଚିକ୍ ମାରୁଛି, ଦେଖାଯାଉନି? ମୁଁ ଏ ସୁନ୍ଦରିଆ ନଖକୁ ୟୁଜଲେସ୍ ଡେକୋରେସନରେ କାମ କରି ନଷ୍ଟ କରିଦେବାକୁ ଚାହେଁନି। ତମେ ଯେମିତି ୟୁଜଲେସ୍, ତମ ଚିନ୍ତାଧାରା ବି ସେମିତି। ଶୁଣ, ମୋର ସେ କାଙ୍ଗାଳୁଣୀ ଝିଅ ଭଳିଆ ଦେଖେଇବା ଦରକାର ନାହିଁ। ବାପା, ସବୁ ସଜାସଜି ସରିଗଲା, ଏବେ ଆମେ ସବୁ ପରିବାର ଲୋକ ମିଶି ଆଳତୀ କରିବା କଥା। ଆଉ ଆଳତୀଟା ଯଦି ଆପଣ ଆଉ ମା ମିଶି କରନ୍ତେ ତାହେଲେ ବହୁତ ଶୁଭ ହୁଅନ୍ତା। ଆଜି ପ୍ରସାଦରେ ଅନେକ ଦିନ ପରେ ମନ୍ଦିରରେ ଆଳତୀ ହବ, ସେଥିପାଇଁ ମା ବୋଉ ତୁମକୁ ବହୁତ ବହୁତ ଧନ୍ୟବାଦ। ଆମେ ନୂଆ ବୋହୁଙ୍କ କଥା ମାନି ଆଳତୀ କରିବା, ଆଉ ଠାକୁରଙ୍କଠୁ ଆଶୀର୍ବାଦ ନେବା। ହଁ, ଠିକ୍।
ସାତ୍ୱିକ, ଆରେ ବାବା, ଆମ ଅଗଣାରେ ଯୋଉ ପୁରୁଣା ମନ୍ଦିରଟା ଥିଲା ସେଇଟା ଆଜିଠୁ ପୁଣି ଖୋଲୁଛି। ସେଠି ସଫାସୁତୁରା ହୋଇ ପୂଜା ଆଳତି ହେଉଛି, ତୁ ଆସୁନୁ। ନାଇଁ ବଡ଼ ମା, ମୋର ସେଠିକି ଯିବାର ପ୍ରଶ୍ନ ହିଁ ଉଠୁନି। ଆଉ ହଁ, ମୋତେ ମନେଇକି ବୁଝେଇକି ସେଠିକି ନେବା ପାଇଁ ତୁମକୁ ମୋ ପାଖକୁ କିଏ ପଠେଇଛି ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ବଡ଼ ମା, ତୁମେ ଯାଇ ସେ ରାଧିକାଙ୍କୁ ସଫା ସଫା କହିଦିଅ, ସେ ଯେମିତି ମୋ ଲାଇଫ୍ରେ ଇଣ୍ଟରଫେୟାର୍ ନ କରନ୍ତୁ, କାହିଁକି ନା ମୋର ତାଙ୍କ ଉପରେ ଏତିକି ଟିକେ ବି ଇଣ୍ଟରେଷ୍ଟ ନାହିଁ, ଆଉ ଏ ବାହାଘର ପାଇଁ ବି ନୁହେଁ। ଆରେ, ବାହାଘରଟା ମୋ ପାଇଁ ଗୋଟେ ସିମ୍ପଲି ଫର୍ମାଲିଟି ଥିଲା, ତାଠୁ ଅଧିକା ଆଉ କିଛି ବି ନୁହେଁ। ରାଧିକାଙ୍କର ମୋ ଜୀବନ ଏମିତି ଧସେଇ ପଶି ଆସିବା ଆଦୌ ଦରକାର ନାହିଁ। ତୋର ଯାହା କହିବା କଥା ତୁ କହିଲୁ, ଏଥରକ ମୋ କଥା ଟିକେ ଶୁଣ। ପ୍ରଥମ କଥା ହେଲା, ରାଧିକା ମୋତେ ଏଠିକି ପଠେଇନି, ତତେ ଡାକିବା ପାଇଁ ମୁଁ ନିଜେ ଆସିଛି। କାହିଁକି ନା ମନ୍ଦିର ପୁଣି ଥରେ ନୂଆ କରି ସ୍ଥାପନା ପାଇଁ ଯେଉଁ ସବୁ ବିଧିବିଧାନ ହେଉଛି ସେଥିରେ ତୋର ନୂଆ ବୋହୂ ସାଙ୍ଗରେ ନ ରହିବା ଆଦୌ ଶୋଭା ପାଉନି। ଦେଖ ବାବା, ଏ ବାହାଘର ଯେମିତି ବି ହେଇଥାଉ, ରାଧିକା ତୋର ଧର୍ମପତ୍ନୀ, ଆଉ ତୋର ଦାୟିତ୍ୱ ତାର ପ୍ରତ୍ୟେକଟି କାମରେ ତୁ ତା ସାଙ୍ଗରେ ରହିବା, ସେଇଟା ହେଉଛି ତୋର ପ୍ରଥମ କର୍ତ୍ତବ୍ୟ। ବଡ଼ ମା ପ୍ଲିଜ, ତମର ମୋତେ ଏସବୁ ବୁଝେଇବା ଆଉ ତୁମ ଦରକାର ନାହିଁ, କାହିଁକିନା ଏ ବାହାଘର ପାଇଁ ମୁଁ କେବେ ବି ହଁ କହିନଥିଲି। ଏ ବାହାଘର ମୋ ଉପରେ ଜୋର ଜବରଦସ୍ତି ଲଦି ଦିଆଯାଇଛି, ଆଉ ଲଦି ଦିଆଯାଇଥିବା ସମ୍ପର୍କ ଉପରେ ମୁଁ ଆଦୌ ବିଶ୍ୱାସ କରେନି। ଏବେ ମନା କରିଦେଲେ କେମିତି ହବ ସାତ୍ୱିକ, ଏ ବାହାଘର ପାଇଁ ତୁ ହିଁ ହଁ କରିଥିଲୁ। ସେଇଟା ମୁଁ ପରିସ୍ଥିତି ଚକ୍ରରେ ପଡ଼ିକି ବାଧ୍ୟ ହେଇକି ହଁ କହିଥିଲି, ସେଇଟା ତମେ ବହୁତ ଭଲ ଭାବରେ ଜାଣିଛ। ସେ ଯାହା ବି ହେଇଥାଉ ସାତ୍ୱିକ, ବାହାଘର ହେଇସାରିଲାଣି, ସମ୍ପର୍କ ବି ଯୋଡ଼ି ହେଇସାରିଲାଣି, ଏ ସତ୍ୟକୁ ତୁ ଏବେ କେମିତି ଅଣଦେଖା କରିବୁ? ବଡ଼ ମା, ମୋର ତୁମର କୌଣସି ପ୍ରଶ୍ନର ଉତ୍ତର ଦେବାର ନାହିଁ। ତୁ ଯଦି ଏମିତି କହିବୁ ତାହେଲେ ତୋର ଆଉ ରାଜ ରାଜେନ୍ଦ୍ରଙ୍କ ଭିତରେ କ'ଣ ଫରକ ରହିଲା? ବଡ଼ ମା, ଥାଉ, କିଛି କହିବା ଦରକାର ନାହିଁ। ମୋତେ ଲାଗୁଛି ତୋ ସାଙ୍ଗରେ କଥା ହେଇକି କିଛି ଲାଭ ନାହିଁ। ବଡ଼ ମା, ଆରେ ବଡ଼ ମା ଶୁଣ ଟିକେ, ବଡ଼ ମା, ଏଇସବୁ ବାଜେ କାମ କରି ଖାଲି ଟାଇମ୍ ୱେଷ୍ଟ କରିବା କଥା। ଅନୁରୋଧ କରିବା ସତ୍ତ୍ୱେ ସାତ୍ୱିକ ଏଠିକି ଆସିଲେନି, ଆମେ ଦୁହେଁ ମିଶି ଆଳତି କରିଥିଲେ କେତେ ଶୁଭ ହେଇଥାନ୍ତା, ମୋର ଏକୁଟି ଆଳତି କରିବାଟା କ'ଣ ଠିକ୍ ହବ? ମା ରାଧିକା,
तू एबे आळती कर आळती बेले सात्विक जदि एठी नाहांती ताले मु भी आळती करिबिनी विवाह करथिबा जे कोनोसी मानिस एकुटी आळती करिबा ठीक कथा नुहे को कौन बोली भावुच क्या है से कौन देवदास खानदान ना कौन दुनिया से एक काम हो जा स्त्री ताकू छाड़ी पड़ जाए जो से सारा जीवन सुख पालन करमसा चल गए तुम पु एकदम तमरी भाया जीत खर राधिका संगरे इठे आरती करबा को आसे छी बाबरे दियोर बाबू पुणी एठी किसा पुणी देखा न जाए जी थिले जीवने कोआडे जीपु तु पुओ आस्ते आस्ते स्त्री मोहरे पड़िबु आओ मते तो मो ताहे तो निश्चय दबु मुई कौन देखु छी तुम्हें मो सा आरती करने को आसीच मुखि को विश्वास कर पारे मु ठीक जानी मत ये देखे समस्ते आश्चर्य होते मुठी यही आज प्रथम थर पर बलियार सिंह प्रसाद में कि गोटे भल कम हो प्रथम थर पर ये मंदिर स्थापन कर ठाकुर को पूजा आराधना कर उद्देश्य आ उद्यम मत बहुत भल लगे आमती गोटे महान उद्यम को अणदेखा करवाटा मु कहीं ठीक बोली भावे सात्विक बाबा आपण बिवाहित जेकोसी बिवाहित मनीष निज जीवनसाथी सहित ठाकुर पूजा अर्चना आरती करने विधेय आ शुभंकर आपण नुआ बो सहित आरती करे भल हाँ माँ राधिका आपण अर्धांगिनी आपण तात्परी सांगे मिसी आरती करंतु Yeah.
ଏଇଟା ତ ଆରମ୍ଭ ମାତ୍ର ସାତ୍ୱିକ, ଆସ୍ତେ ଆସ୍ତେ ନୂଆ ବୋହୂ ସାଙ୍ଗରେ ତୁ ନିଶ୍ଚୟ ଯୋଡ଼ି ହେଇଯିବୁ, ଆଉ ମୋର ଉଦ୍ଦେଶ୍ୟଟା ସଫଳ ହେବ। କେଉଁଠି ପବନଟା ଆସିକି ଆଳତୀ ଦୀପକୁ ଲିଭେଇ ଦେଉଛି। ଚମିତାର ବାବୁ, ମୋତେ ଆପଣ ଭୁଲ ବୁଝିବେନି, ଏ ବାହାଘର ଆମେ ନିୟତି ବିରୁଦ୍ଧରେ କରୁନି ତ? ନାଇଁ ପୁରୋହିତେ, ସେଦିନ ଆପଣ ଯେଉଁ ଆଶଙ୍କା କରିଥିଲେ ସେଇଟା ପୁରା ଭୁଲ ଥିଲା। ଆପଣ ଯଦି ଏଇଠି ଥାଆନ୍ତେ ତାହେଲେ ଦେଖିଥାନ୍ତେ ଯେ ସାତ୍ୱିକ ଆଉ ରାଧିକା ଦୁଇ ଜଣ ଏକ ହେଇଯାଇଛନ୍ତି। ଏ ବାହାଘର ଆମେ କରିନେ ପୁରୋହିତେ, ଏଇ ବାହାଘରଟା ବିଧି ନିର୍ଦ୍ଦିଷ୍ଟ ଥିଲା। ଏସବୁ ମୁଁ ନିଜ ଆଖିରେ ଦେଖିସାରିବା ପରେ ମୁଁ ସ୍ଥିର ନିଶ୍ଚିତ ଯେ ନିୟତି ଏଇ ରାଜ ରାଜେନ୍ଦ୍ର ବଳିଆର ସିଂ ସହିତ ଅଛି। ହରି ଓ ଆସ ବଡ଼ ମା, ତମେ ଏବେ ଆଳତୀ କର। ସାତ୍ୱିକ, ତୁ ଏ କ'ଣ କହୁଛୁ? ଏତେ ବଡ଼ ଶୁଭ ଦିନରେ ଅଶୁଭ ହାତରେ ତୁ ଆଳତୀ କରିବୁ? ମା, ମୋର ଅନ୍ତତଃ ଏତିକି ତ ଜ୍ଞାନ ଅଛି ଯେ ଶୁଭ ମୁହୂର୍ତ୍ତରେ କରାଯାଉଥିବା ପ୍ରତ୍ୟେକଟି କାର୍ଯ୍ୟ ଶୁଭ ହିଁ ହୋଇଥାଏ। ଆଉ ରହିଲା ଅଶୁଭ କଥା, ଦୁନିଆରେ ଏମିତି କୌଣସି ବି ଶକ୍ତି ନାହିଁ ଯିଏ ଶୁଭ ମୁହୂର୍ତ୍ତକୁ ଅଶୁଭ କରିପାରିବ। କ'ଣ ଜ୍ୟୋତିଷ ମାସେ, ମୁଁ ଠିକ କହିଲି ନା? ସାତ୍ୱିକ ବାବା ଏକଦମ ଠିକ କହୁଛନ୍ତି, ଶୁଭ ବେଳେ ଯାହା ବି କିଛି ହୁଏ ସମସ୍ତଙ୍କ ପାଇଁ ଭଲ ହୁଏ। ଇଏ କି ଭଳିଆ ଲୋକ ମ, ମୁଁ ତ କିଛି ବୁଝିପାରୁନି। ଦେଖୁଛନ୍ତି ସାତ୍ୱିକ ବୈଶାଳୀକୁ ଆରତୀ କରିବା ପାଇଁ କହୁଛି, ଅଥଚ କିଛି ନ କହି ଚୁପ୍ ହେଇ ତାମସ ଦେଖୁଛନ୍ତି। ଆସ ବଡ଼ ମା, ଆସ।
ଯା ହଉ, ମୋ ପାଇଁ ଆଜି ଦିନଟା ସତରେ ଭାରି ଭଲ। ମୁଁ ମୋ ସ୍ୱାମୀଙ୍କ ସହ ମିଶି ଠାକୁରଙ୍କ ଆଳତୀ କରିବାର ସୌଭାଗ୍ୟ ପାଇଲି। ନିଅନ୍ତୁ ନୂଆ ବୋହୁ, ସମସ୍ତଙ୍କୁ ଆଳତୀ ଦିଅନ୍ତୁ, ନିଅନ୍ତୁ। ବାବାରେ, ଇଏ କୋଉଠିକା କଥା? ଦିଅର ବାବୁ ଆଳତୀ କରିବାକୁ ଆସିଲେ ଯେ ହେଲେ ଆଳତୀ ନ ପାଇ ଚାଲିଗଲେ, ଆଳତୀ ନ ପାଇ ଚାଲିଗଲେ କ'ଣ ଠିକ କଥା?